ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହଁ ସତ କଥା କାର୍ଯ୍ୟକ୍ରମକୁ। ଏ ସତ କଥାଟିକୁ ଲେଖିଛନ୍ତି ସତ୍ୟ ଚୈତନ୍ୟ। ଉପସ୍ଥାପନାରେ ମୁଁ ପ୍ରତିମା ଓଝା। ଆଜି ସତ କଥାଟିର ବିଷୟବସ୍ତୁ ହେଉଛି ଭଗବାନଙ୍କର ଦୁଃଖ। ଆମେ ସବୁବେଳେ ନିଜ କଥା ଚିନ୍ତା କରୁଛେ, ସବୁବେଳେ ଭଗବାନଙ୍କୁ ଦୋଷୀ କରୁଛେ, କିନ୍ତୁ ଥରେ ଆମେ ଚିନ୍ତା କରିଛେ ଭଗବାନ କେତେ ଦୁଃଖରେ ଅଛନ୍ତି? ଭଗବାନଙ୍କର ଦୁଃଖ କ'ଣ? ଆମେ ଥରେ କ'ଣ ସେ କଥା ଭାବିଛେ? ନା, ଆମେ କେବଳ ଆମ ନିଜ କଥା ହିଁ ଭାବିଛେ। ଟିକିଏ ମାତ୍ର ଦୁଃଖରେ ଆମେ ଭାଙ୍ଗି ପଡ଼ୁଛେ, ଅନ୍ୟର ଦୁଃଖ ଦେଖି ଦୁଃଖୀ ହେଉଛେ। ସେ ଲୋକ ଯେମିତି ଧନୀ, ଆମେ ସେମିତି ହେଇପାରୁନା ବୋଲି ଆମ ଭିତରେ ବହୁତ ଯନ୍ତ୍ରଣା ରହୁଛି। ଅନ୍ୟର ଭଲ ହେଲା, ମୋର ହେଲାନି। ତାଙ୍କ ପିଲାଟା ଭଲ ପାଠ ପଢ଼ିଲା, ମୋ ପିଲା ପଢ଼ିଲାନି। ତାଙ୍କର ଭଲ ଗାଡ଼ିଟା କଲେ, ଆମର ହେଇପାରିଲାନି। ସେ ବେଶୀ ଯୌତୁକ ପାଇଲେ, ଆମ ପୁଅ ଆଣିଲାନି, ଇତ୍ୟାଦି ଇତ୍ୟାଦି। ଏମିତି ପ୍ରତି କ୍ଷେତ୍ରରେ ନିଜର ସମ୍ପତ୍ତି ପାଇଁ ଆମେ ଯେତିକି ବିବ୍ରତ ନ ହେଉଛେ, ତାଠାରୁ ଅଧିକ ବିବ୍ରତ ହେଉଛେ ଅନ୍ୟର ସମ୍ପତ୍ତିକୁ ଦେଖି। ତାର ହେଲା, ମୋର ହେଇପାରିଲାନି। ଏଇଟା ହେଉଛି ବିରାଟ ଅଭାବ ବୋଧ ଆମ ଭିତରେ। ହେଲେ ଭଗବାନଙ୍କର ଦୁଃଖକୁ କେବେ ଥରେ ଚିନ୍ତା କରିଛ? ଆମ ପାଇଁ ସବୁବେଳେ ସେ ଚିନ୍ତିତ, ଠିକ୍ ଆମରି ପରି। ଗୋଟେ ଛୋଟ ଗପଟିଏ ମୁଁ ଆପଣଙ୍କୁ କହୁଛି ଉଦାହରଣ ସହକାରେ। ଘରେ ଯଦି ଗୋଟିଏ ପୋଷା ଜୀବଟିଏ ଆମେ ପାଳିଛେ, ଧରନ୍ତୁ ଶୁଆଟିଏ ହଉ କିମ୍ବା ଗାଈ ଗୋରୁ ହଉ କିମ୍ବା ଛେଳିଟିଏ ହଉ, ଯାହା ବି ହଉ, ଛୋଟ ଜୀବଟିଏ ଆମେ ପାଳିଛେ, ଆମେ ନ ଖାଇକିରି ଆଗ ତାଙ୍କ ପାଇଁକି ଖାଦ୍ୟ ଯୋଗାଡ଼ କରୁଛେ। ନିଜେ ଭଲରେ ନ ରହି ତାଙ୍କୁ ଆଗ ସୁରକ୍ଷା ଦେଉଛେ। ସେ ଜୀବମାନଙ୍କର ଦେହ ପା ଖରାପ ହେଲେ ବ୍ୟସ୍ତ ହୋଇ ଉଠିଛେ, ରାତି ଅନିଦ୍ରା ହୋଇ ତାଙ୍କ ଖବର ନେଉଛେ। ହେଲେ ସେ ଜୀବମାନେ କ'ଣ କେବେ ସେମାନଙ୍କର ସୁରକ୍ଷା କଥା ଚିନ୍ତା କରନ୍ତି? ନା। ବର୍ଷା ହେଲେ ଗାଈଟିଏ ବାହାରେ ବୁଲେ, ତାକୁ ବାନ୍ଧି ଆଣି ଗୁହାଳେ ବାନ୍ଧିବା ଦାୟିତ୍ୱ ହେଉଛି ଆମର। ଆମେ ପାଳିଥିବା ଛେଳିଟିଏ ବର୍ଷାରେ ଓଦା ହେଲେ ତାକୁ ତିନ୍ତିବାକୁ ଆମେ ଦେଉନା। ଆମେ ନିଜର ସୁରକ୍ଷାକୁ ପଛରେ ପକାଇ ଗୃହପାଳିତମାନଙ୍କୁ ସୁରକ୍ଷା ଦେଉ। ଆମ ହାତ ପଇସା ଆସିଲେ ହିସାବ କରୁ ଗାଈ ପାଇଁ ଆଗ ଦାନ କେତେ ଟଙ୍କାରେ ଆସିବ, ପୋଷା ହୋଇଥିବା ଛୁଆ ପାଇଁ କେତେ ଟଙ୍କାର ଖାଦ୍ୟ କିଣାଯିବ, ଯେଉଁ ମାଛଟିକୁ ଆମେ ପାଳିଛେ ତା ପାଇଁକି କେତେ ଟଙ୍କାର ଖାଦ୍ୟ ଆମେ ଆଣିବା। ସେମାନଙ୍କ ଖାଦ୍ୟ ଶେଷ ହେବା ଆଗରୁ ଆମେ ଯୋଗାଡ଼ କରି ନେଉଛେ। ସେହିପରି ଭଗବାନଙ୍କ ସଂସାରରେ ଆମେ ତାଙ୍କ ଦ୍ୱାରା ପ୍ରତିପାଳିତ। ସେ ସବୁବେଳେ ଆମ ଆବଶ୍ୟକତାକୁ ଚାହିଁ ଜିନିଷ ଯୋଗାଡ଼ କରିଛନ୍ତି। ଆମ ପାଇଁ ସମସ୍ତ ସୁବିଧା ସେ ଯୋଗାଇ ଦେଇଛନ୍ତି। କେବଳ ଆମେ ନିଶ୍ଚିତ ହେବାର ଅଛି, ଆମେ ଯେତିକର ଲୋକ ସେତିକି ଜିନିଷ ସେ ଆମକୁ ଦେଇଛନ୍ତି ଏବଂ ଦେବେ ମଧ୍ୟ। ପାଖ ଲୋକର ଜିନିଷ ଦେଖି ଆମେ ବ୍ୟସ୍ତ ହେଲେ ଭଗବାନ ମଧ୍ୟ ବ୍ୟସ୍ତ ହୋଇପଡ଼ିବେ। କାରଣ ଯଦି ଆମ ଭାଗ୍ୟରେ ତା ନାହିଁ, ତା ଆମେ ପାଇବାକୁ ବ୍ୟାକୁଳ ହେଲେ ଭଗବାନଙ୍କୁ କଷ୍ଟ ଲାଗିବ। ମାଲିକକୁ କଷ୍ଟ ଦେଇ କେବେ କିଏ କ'ଣ ଶାନ୍ତି ପାଇଲାଣି ନା ପାଇବ? ତେଣୁ ଜୀବନରେ ଆବଶ୍ୟକତା ଠାରୁ ଅଧିକ ନ ଚାହିଁଲେ ସୁଖ ମିଳେ। ସେଇ ସୁଖ ହିଁ ଭଗବାନଙ୍କର ଅପୂର୍ବ ଦାନ। କ'ଣ କହୁଛେ? ହଁ ଆଜ୍ଞା, ଏଇଟା ହିଁ ସତ କଥା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ସତ କଥାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।